আবে শোনা তোদের শেষ ধরা পেয়ে বলছি তো দিদি কো সেদিকে নাচিল ମୁଁ କହିପାରିବିନି କହିପାରିବୁନି? ନାଇଁ ନାଇଁ ମୁଁ କହିପାରିବିନି ଓ ଏ ନାଚିଲୁ କଣ ହେଲା ମୁଁ ନାଚିବି ହଁ ଏଇ ଆଉ କଣ ମୁଁ ନାଚିଲି अरे सुकुरा तू भी नाचिलु ମୁଁ କାଇଁ ମାର ଖାଦି କହିଲୁ ତୁ ମୋ ଭାଇ ନା ଶତ୍ରୁ ବାଳି ମତେ କହିଲେ ବି ତତେ କହିଲେ ଏଇ ମୁଁ ନାଚ ନା କହିଲି ବାଳି କା କହିଲୁ ନାଚିବି ନାଚିବୁନି ହଁ ନାଚିବି ନାଚିବୁ আর কে ভালো কি নাচিলু এরা কোন নাচো নাচ